ଏ ଶୀତ ଆସେନି ତ ଡାକିଡୁକି ସାଙ୍ଗରେ ଆଣେ ଅଜା ବୁଢ଼ାବାପା ବୁଣିଥିବା ହେଁସରେ ହେଁସେ ସାହିତ୍ୟ ସ୍ମୃତି। ଏ ଶୀତ ଆସେନି ତ ଡାକିଡୁକି ସାଙ୍ଗରେ ଆଣେ ଅଜା ବୁଢ଼ାବାପା ବୁଣିଥିବା ହେଁସରେ ହେଁସେ ସାହିତ୍ୟ ସ୍ମୃତି। ଏବେ ବି ଢେର ଉଷ୍ମତା ଭରେ ମାମୁଁ ଘର ପଛ ବାହାର ଚୁଲିର ନିଆଁ। ଏବେ ବି ଢେର ଉଷ୍ମତା ଭରେ ମାମୁଁ ଘର ପଛ ବାହାର ଚୁଲିର ନିଆଁ। ଅନୁଭବ ହୁଏ ଗାଲରେ ଅଜା ହାତର ସେ ତାତି। ଆଜି ବି ନାକରେ ବାଜିଯାଏ ସେ ମୁଢ଼ି ମୁଆଁର ବାସ୍ନା। ଆଜି ବି ନାକରେ ବାଜିଯାଏ ସେ ମୁଢ଼ି ମୁଆଁର ବାସ୍ନା। ନିଜେ ଧାନ ଛିଞ୍ଚା ଗୋଟେଇ ବଦଳରେ କିଣୁଥିଲି। ଏତେ ଦିନ ଗଲେ ବି ଭୁଲିବି କେମିତି? ନିଧିଆ କିଆରୀରୁ ରୁମା ଛୁଇଁ ଖାଇ ଖାଇ ଖରା କେତେ ପୁଇଁ ପୁଇଁ ଗଡ଼ିଆରୁ ଧରା ମାଛ ଧରି ଫେରୁଥିଲି। ନିଧିଆ କିଆରୀରୁ ରୁମା ଛୁଇଁ ଖାଇ ଖାଇ କେତେ ଖରା ପୁଇଁ ପୁଇଁ ଗଡ଼ିଆରୁ ଧରା ମାଛ ଧରି ଫେରୁଥିଲି। ବୁଢ଼ାପାକୁ ପଚାରୁଥିଲି, ବାଳିଆ ମାଛର ନାହିଁ କାହିଁ କାତି? ହଁ, ଏ ଶୀତ ଆସେନି ତ ଫେର ଚେତେଇ ଦିଏ ମୁଁ ଏକଦମ ଅଳସୀଟେ ଥିଲି। ଏ ଶୀତ ଆସେନି ତ ଚେତେଇ ଦିଏ ଏକଦମ ଅଳସୀଟେ ଥିଲି ମୁଁ। ବାପା ଉଠେଇ ଦେବାର 2 ଘଣ୍ଟା ଯାଏ ଆଗରେ ବହିକୁ ରଖି ରେଜେଇରେ ଗୋଡ଼ରୁ ମୁଣ୍ଡକୁ ଢାଙ୍କି ଢୋଳଉଥିଲି। ନିଜକୁ ମୁଁ ଠକୁଥିଲି ନୀତି। ଫି 4ଟା ବେଳେ ସ୍କୁଲରୁ ଫେରି ଦୌଡ଼ୁଥିଲି ବିଲକୁ। ଫି 4ଟା ବେଳେ ସ୍କୁଲରୁ ଫେରି ଦୌଡ଼ୁଥିଲି ବିଲକୁ। ବାଡ଼ମୂଳର କାନକୋଳି ନ ଖାଇଲେ ଯେମିତି ମୋତେ ମିଳୁନଥିଲା ଶାନ୍ତି। ବାଡ଼ମୂଳରୁ କାନକୋଳି ନ ଖାଇଲେ ଯେମିତି ମୋତେ ମିଳୁନଥିଲା ଶାନ୍ତି। ଏ ଶୀତ ଆସେନି ତ ଡାକିଡୁକି ସାଙ୍ଗରେ ଆଣେ ଅଜା ବୁଢ଼ାବାପା ବୁଣିଥିବା ହେଁସରେ ହେଁସେ ସାହିତ୍ୟ ସ୍ମୃତି।